ଆକ୍ଚୁଆଲି ସିଆର୍ପି ତ ସିଲେକ୍ସନ୍ ହେଇଥିଲା, ଓରିଜିନାଲ୍ ଡକୁମେଣ୍ଟ ସବୁ ଭେରିଫିକେସନ୍ କରାହେଇଛି, କରାହେଲା ଭିତରେ ସେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିଥିଲେ। ଏବେ ଜଣେ ଅଭିଯୋଗ କରିଛନ୍ତି ଯେ ସେ ସାର୍ଟିଫିକେଟ୍ଟା ଭୁଲ ଅଛି, ତେଣୁ ସେ ସାର୍ଟିଫିକେଟ୍ର ଅଥେଣ୍ଟିସିଟିଟା ପ୍ରମାଣ କରିବା ପାଇଁ ଆମେ ବିଓଙ୍କୁ ଚିଠି କରିଛୁ। ଯଦି ସେଇଟା ଭୁଲ ପ୍ରମାଣିତ ହୁଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆର୍ଟିଆଇ ତଥ୍ୟ ମଧ୍ୟ ମଗେଇଛନ୍ତି ଶକୁନ୍ତଳା ବିଦ୍ୟାନିକେତନ, ସିଏ ମଧ୍ୟ ଲେଖିଛନ୍ତି ଯେ ଟିକେ ପାସ୍ ଆଉଟ୍ ଲେଡିଜ୍ କରିନାହାନ୍ତି, କ'ଣ କହିବେ? ନାଇଁ ଆକ୍ଚୁଆଲି ସେ ସମ୍ବନ୍ଧରେ ତ ଆମେ ଅବଶ୍ୟ ଯିଏ ଅଭିଯୋଗ କରିଛନ୍ତି ସେ ଆଣିକି ସେଇ ଜିନିଷ ଉପସ୍ଥାପନ କରିଥିଲେ, କଲାବେଳେ ବି ଆମେ ଅଫିସିଆଲି ଚିଠି କରିଛୁ କରିଛୁ। ଯଦି ବାସ୍ତବରେ ସେଇଟା ଭୁଲ ବୋଲି ପ୍ରମାଣିତ ହୋଇଥାଏ ଆମେ ତାକୁ ଡିସିଏନ୍ କରିବାକୁ ରେକମେଣ୍ଡ କରାଯିବ, ଦରକାର ପଡ଼ିଲେ ଲିଗାଲ୍ ଆକ୍ସନ୍ ଯାହା ଆଇନ ଅନୁସାରେ ଅଛି ସେଇଟା ବି କାର୍ଯ୍ୟକାରୀ କରାଯିବ। ଏତିକି ବର୍ଷ ଚାକିରି ମଧ୍ୟ କଲେଣି, ଏ ନେଇକି ମଧ୍ୟ ଯିଏ ଅଭିଯୋଗକାରୀ ଥିଲେ ସିଏ ମଧ୍ୟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ପାଖରେ ଦରକାର ପଡ଼ିଲେ ଜିଲ୍ଲାପାଳ ବି ଆମ ରିପୋର୍ଟ ପାଇଲା ପରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, କମିଟି ବସିବ, ଦରକାର ପଡ଼ିଲେ ସେ ସାଲାରୀ ବି ରିକଭରି ହେବ। ଯଦି ସେଟା ଇଲିଗାଲି ଯାଇଥାଏ ଆପଣଙ୍କ ଦ୍ୱାରା ବର୍ତ୍ତମାନ କାହାକୁ ଚିଠି କରାଯାଏ, କ'ଣ ଆମେ କରିଛୁ? ଆମର ଯେହେତୁ ନିଶ୍ଚିନ୍ତ କଲେ ବିଓଙ୍କ ଅଣ୍ଡରରେ ସେଇଟା ଆସୁଛି, ବିଓଙ୍କୁ ଚିଠି କରିଛୁ ଏବଂ ସେଇ ସାର୍ଟିଫିକେଟ୍ର ଅଥେଣ୍ଟିସିଟି ଓ ସେଇ ଇୟରରେ ବାସ୍ତବରେ ସେ ପାସ୍ କରିଛନ୍ତି ନା ନାହିଁ, ଯଦି ସେଇଟା ତାର ଭୁଲ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ ସେ ଚାକିରି କଲେ ଭେରିଫିକେସନ ସାର୍ଟିଫିକେଟ୍ ହେଇଥିଲା ନା କ'ଣ କେମିତି ସିଷ୍ଟମ? ସେଇଟା ଆମର ବିଏଲ୍ଏଫ୍ ଭେରିଫାଇ କରିଥିଲା ଏବଂ ବିଏଲ୍ଏଫ୍ କଲେ ସେ ଯେଉଁ ଡକୁମେଣ୍ଟ ପ୍ରଡ୍ୟୁସ୍ କରିଥିଲେ ସେ ତ ଆଉ ଆକ୍ଚୁଆଲି ନିର୍ଦ୍ଦିଷ୍ଟ ମେକାନିଜମ୍ ନାହିଁ ଯେ ସେଇଟା ଅଥେଣ୍ଟିସିଟିଟା ଜାଣିବା ପାଇଁ, ସେଇଟା ବୋର୍ଡ ଅଫ୍ ରେଭିନ୍ୟୁ ବୋର୍ଡ ଅଫ୍ ସେକ୍ରେଟାରୀ ଏଜୁକେସନ୍ରୁ ଜଣାପଡ଼ିବ, ତେଣୁ ସେଥିପାଇଁ ତାର ଆମେ ବିଓକୁ ଲେଖିକି ତାଙ୍କ ଆଙ୍ଗେଲରେ ଭେରିଫାଇ ହେଇଗଲା ପରେ ତା ସତ୍ୟାସତ୍ୟ ଆମକୁ ଆସିବ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କିଛି ଆଇନରେ ସେଇଟା ଯାହା କରେକ୍ଟ ରିସିଭ୍ କରେ।